ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁସ୍ମିତା ଖାନା ଖଜାନାକୁ। ଆଜି ମୁଁ ନେଇ ଆସିଛି ବ୍ରେଡ଼୍ ଉପମା। ତ ଚାଲନ୍ତୁ, ବ୍ରେଡ଼୍ ଉପମାର ଆମେ ଗୋଟେ ନୂଆ ଏବଂ ସୁନ୍ଦର ବ୍ରେକଫାଷ୍ଟ କେମିତି ଆମେ ସକାଳେ ବହୁତ ହାଲୁକା ଖାଦ୍ୟ ଆମେ ଖାଇବା ଏବଂ ତା'ର ରେସିପି ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 2ଟା ପିଆଜ କଟା, 2ଟା କଞ୍ଚା ଲଙ୍କା କଟା, ଗୋଟେ ଟମାଟୋ କଟା, ଗୋଟେ ବ୍ରେଡ଼୍ ପ୍ୟାକେଟ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଅଳ୍ପ କିଛି କଳା ସୋରିଷ, 8ରୁ 10ଟା ଭୃସଙ୍ଗା ପତ୍ର, ଆଉ ଏଠାରେ ଅଳ୍ପ ଆମେ ଟମାଟୋ ସସ୍ ୟୁଜ୍ କରିବା, ଅଳ୍ପ ଚିଲି ସସ୍କୁ ୟୁଜ୍ କରିବା। ତ ଚାଲନ୍ତୁ, ଏବେ ମୁଁ କଢ଼େଇ ଏଠାରେ ଗରମ କରି ନେଇଛି ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲଟି ଗରମ ହେଲା ପରେ ମୁଁ ଏଠାରେ ସୋରିଷ ପକାଇ ସାରିଲି। ତା ସହିତ ଭୃସଙ୍ଗା ପତ୍ରକୁ ଦେଇଦେବା ଆଉ ଟିକେ ଭଲସେ ଫୁଟି ସାରିଲା ପରେ କଟା ପିଆଜକୁ ଦେଇଦେବା। ତା ସହିତ କଞ୍ଚା ଲଙ୍କା କଟା, ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ଦେଇଦେବା। ଏବେ ଆମେ ଏହାକୁ ଟିକେ ଭଲସେ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟି ଅଧା ଭାଜି ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ଏବେ ପକାଇଦେବା। ଟମାଟୋଟିକୁ ଟିକେ ସିଝାଇ ନେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ଆମ ମସଲାଟି କେତେ ସୁନ୍ଦର ପୁରା ଫ୍ରାଏ ହେଇଯାଇଛି। ତାପରେ ଆମେ କାଟିକି ରଖିଥିବା ଏବେ ବ୍ରେଡ଼କୁ ଦେଇଦେବା ଆଉ ୟାକୁ 2ରୁ 4 ମିନିଟ୍ ଭଲସେ ଗୋଳାଇକି ଭାଜି ନେବା। ଏବେ ଦେଖନ୍ତୁ, ମୋର ବ୍ରେଡ଼୍ ଉପମାର ପୁରା କେତେ ସୁନ୍ଦର ମସଲା ସହିତ ବ୍ରେଡ଼୍ ମିଶିଗଲାଣି। ତାପରେ ଆମେ ଏବେ ସସ୍ ଦେଇଦେବା। ମୁଁ ଏଠାରେ ଗୋଟେ ଚାମଚ ଟମାଟୋ ସସ୍ ଆଉ ଗୋଟେ ଚାମଚ ଚିଲି ସସ୍ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଆଉ 2ରୁ 4 ମିନିଟ୍ ଏହାକୁ ଭଲସେ ଆମେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜି ନେବା। ମନେ ରଖିବେ, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାହିଁକି ଆମର ବ୍ରେଡ଼୍ ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ମୋର ବ୍ରେଡ଼୍ ଉପମା ପୁରା ରେଡ଼ି। ତ ଆମେ ଏବେ ସର୍ଭ କରିନେବା। ଏଇ ବ୍ରେଡ଼୍ ଉପମା ବହୁତ ହାଲୁକା ଖାଦ୍ୟ ହେଇଥାଏ, ସକାଳ ପାଇଁ ବହୁତ ସୁନ୍ଦର ଏବଂ ଦେହ ପାଇଁ ବହୁତ ହାଇଜେନିକ୍ ଫୁଡ଼୍ ଥାଏ। ଏହାକୁ ଥରେ ଘରେ ରୋଷେଇ କରି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.